ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଏକ ନୂଆ ରେସିପି, ଯେଉଁଟା ସମସ୍ତଙ୍କର ପ୍ରିୟ, ଆଲୁ ପିଆଜର ଖାସ୍ତା କଚୋଡ଼ି। ତ ଚାଲନ୍ତୁ ବନେଇବା। ଖାସ୍ତା କଚୋଡ଼ି ବନେଇବା ପାଇଁ 200 ଗ୍ରାମ ମଇଦାରେ 2 ଚାମଚ ରିଫାଇନ୍ ତେଲ, ଅଳ୍ପ ଲୁଣ ଓ ଗୋଟା ଜିରା ଦେଇ ଭଲ ଭାବରେ ମିଶାଇ ଖାସ୍ତା ପାଗ କରିବା। ମୁଁ ଯେମିତି ହାତରେ ଖାସ୍ତା ପାଗ କରୁଛି, ସେମିତି କରିବେ, ଯାହାଦ୍ୱାରା କଚୋଡ଼ି ଫୁଲିବ ଓ ଖାସ୍ତା ହେବ। ମଇଦାକୁ ମୁଠା କରି ରଖିବା। ମଇଦା ମୁଠା ହୋଇଗଲେ ଜାଣିବେ ଯେ ଆମର ମଇଦା ଭଲ ଭାବରେ ଖାସ୍ତା ହୋଇଯାଇଛି। ତାପରେ ସେଥିରେ ପାଣି ଦେଇ ଅଟା ଚକଟିଲା ଭଳି ଚକଟିବା। ଗୋଟେ ସଫ୍ଟ do ପ୍ରସ୍ତୁତ କରି 15 ମିନିଟ୍ ପାଇଁ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଆଳୁ ଓ ପିଆଜର ଷ୍ଟଫିଂ ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏକ ପ୍ୟାନରେ 2 ଚାମଚ ରିଫାଇନ୍ ତେଲ, ଗୋଟା ଜିରା ଓ ଅଦା କଞ୍ଚା ଲଙ୍କା ବଟାକୁ ଦେଇ କିଛି ସମୟ ଭାଜିବି। ତାପରେ ସେଥିରେ ଆଡ଼୍ କରିବା ଦୁଇଟି ବଡ଼ କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ 2 ଚାମଚ ବେସନ ଆଡ଼୍ କରିବା, ଯେଉଁଟାକି ଆମର ଷ୍ଟଫିଂକୁ ଶୁଖିଲା ରଖିବ। ଏବେ ସେଥିରେ ପୂର୍ବରୁ ସିଝେଇ ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚକଟି ଭଲ ଭାବରେ ମିଶାଇ ଦେବା। ଶେଷରେ କିଛି ଧନିଆ ପତ୍ର ପକାଇବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଆଳୁ ପିଆଜର ଷ୍ଟଫିଂ। ଏବେ ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ମଇଦା ଚକଟା ବି ଆମର ଏଠି ସଫ୍ଟ ସଫ୍ଟ ହୋଇ ରେଡ଼ି ହୋଇଯାଇଛି। ଏବେ ସେଥିରୁ ଗୋଟେ ଛୋଟ ଗୁଳା ଆଣି ମଣ୍ଡା ପିଠା ବା କାକେରା ପିଠା ଯେମିତି କରନ୍ତି, ତାକୁ ସେଇଭଳି ଭାବେ ଗଢ଼ିବା ଓ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ତା ମଝିରେ ଦେଇ ଆଙ୍ଗୁଠି ସାହାଯ୍ୟରେ ଚାରିପଟୁ ଭଲ ଭାବରେ ଚାପିଦେବା, ଯାହାଦ୍ୱାରା କି ଆମର ଷ୍ଟଫିଂ ବାହାରକୁ ବାହାରିବନି। ମୁଁ ଏଠି ସେମ୍ ପ୍ରୋସେସ୍ରେ ପାଞ୍ଚଟି କଚୋଡ଼ି ପ୍ରସ୍ତୁତ କରିନେଇଛି। ଏବେ ଏକ ବଡ଼ କଡ଼େଇରେ ରିଫାଇନ୍ ତେଲ ଦେବା। ଧ୍ୟାନ ରଖିବେ, ତେଲ ଯେମିତି ବେଶୀ ଗରମ ନ ହୁଏ। ତେଲ ମିଡ଼ିୟମ୍ ଗରମ ହେବା ପରେ ଗୋଟି ଗୋଟି କରି କଚୋଡ଼ିକୁ ଛାଡ଼ିବା। ତାକୁ ସାଙ୍ଗେ ସାଙ୍ଗେ ଲେଉଟାଇବା ନାହିଁ। କଚୋଡ଼ି ଉପରେ ଅଳ୍ପ ଅଳ୍ପ ଗରମ ତେଲ ପକାଇବା, ଯାହାଦ୍ୱାରା କଚୋଡ଼ି ଫୁଲିବ ଓ ଭିତରୁ ସିଝିବ ମଧ୍ୟ। କିଛି ସମୟ ପରେ କଚୋଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତାକୁ ଏକ ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରିବା। ଦେଖିପାରୁଥିବେ, କଚୋଡ଼ି ଆମର କେତେ ସୁନ୍ଦର ଫୁଲିଛି ଓ ବଢ଼ିଆ ବି ଦେଖାଯାଉଛି। ଆପଣ ଏହାକୁ ଆଳୁ ସବଜି ନହେଲେ ଚଟଣି ସହ ଖାଇପାରିବେ। ଏମିତି ଥରେ ନିଶ୍ଚୟ କରନ୍ତୁ ଓ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।